ଫେବୃଆରୀ 19ରେ ଶ୍ରୀକ୍ଷେତ୍ର ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 19 ତାରିଖରେ ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅପରାହ୍ନ 3:25ରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ ଅବତରଣ କରିବା ପରେ ସେଠାରୁ ସିଧା ହୋଟେଲ ମେଫେୟାର ଯିବେ। ଅପରାହ୍ନ 5:00-5:45 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖ ଦିନ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏହାପରେ ଦିନ 11:00-12:00 ପର୍ଯ୍ୟନ୍ତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାପ୍ରଭୁଙ୍କ 150ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ମାନ୍ୟବର ରାଷ୍ଟ୍ରପତି ଏହି ସ୍ଥାନକୁ ଆସିବାର କାରଣ କ'ଣ ନା, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର 150ତମ ଜନ୍ମ ବାର୍ଷିକ ଉପଲକ୍ଷେ ଏହି ସ୍ଥାନକୁ ଆସି ଦୀପ ପ୍ରଜ୍ୱଳନ କରିବେ। ଏହାସହ ଶରଧା ବାଲିରେ ମୁଖ୍ୟ ବକ୍ତା ଭାବେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ସେ ନେଇ ମକ୍ଡ୍ରିଲ୍ କରିଛନ୍ତି କେନ୍ଦ୍ରାଞ୍ଚଳ IG ନରସିଂହ ଭଳ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ କୌଳିକ ପଣ୍ଡା ନାରାୟଣ ଗୋଚିକାର। ଗତଥର କୋଭିଡ୍ କଟକଣା ପାଇଁ ରାଷ୍ଟ୍ରପତିଙ୍କୁ ସେବା ଯୋଗାଇବାରେ ବଞ୍ଚିତ ହୋଇଥିଲେ, ହେଲେ ଚଳିତ ଥର ପୁଣି ଥରେ ସୁଯୋଗ ମିଳିଥିବାରୁ ଗର୍ବ ଅନୁଭବ କରୁଥିବା କହିଛନ୍ତି ସେବାୟତ। ଏହା ପୂର୍ବରୁ ଦେଖନ୍ତୁ ଆଜ୍ଞା, 18/3/2018 ମସିହାରେ ଆଜ୍ଞା ମହାମୀ ରାଷ୍ଟ୍ରପତି ଆସିଥିଲେ। ପୁନର୍ବାର ସେକେଣ୍ଡ ଟାଇମ୍ ପୁଣି ଆସିଲେ ଆଜ୍ଞା ଦେଖନ୍ତୁ 22/3/2021 ମସିହାରେ ଆସିଥିଲେ। ପୁଣି ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି 19/2/2022 ଆସୁଛନ୍ତି। ତେଣୁ ବୋଧେ ରାଷ୍ଟ୍ରପତି ସମୟରେ 3 ଥର ଆସିବା ଜଗନ୍ନାଥ ଧାମ, ବୋଧେ ପ୍ରଥମେ ରାମନାଥ କୋବିନ୍ଦ ଜୀ। ପ୍ରୋଗ୍ରାମରେ ଷ୍ଟ୍ରିକ୍ଟଲି ପ୍ରୋଟୋକଲ୍ ଫିକ୍ସ କରି ଦିଆଯାଇଥାଏ। ତାଙ୍କୁ ଯିଏ ବି ଭେଟିବେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ସିଏ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ତାର ଡିଟେଲ୍ ଲିଷ୍ଟ ଆମ ପାଖକୁ ଆସେ। ତେଣୁ ସେଇଟା ମାନେ ସମୟ ଅନୁସାରେ ତାକୁ ନିର୍ଘଣ୍ଟ ଅନୁସାରେ କରି ଦିଆଯିବ, ସ୍ଥିର କରି ଦିଆଯିବ। ତେଣୁ ସେ ଅନୁସାରେ ଯେଉଁ ସାଧୁସନ୍ଥମାନେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ଯେଉଁମାନେ ବି ରାଷ୍ଟ୍ରପତି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ଚାହିଁବେ ତାର ଲିଷ୍ଟ ଆମର ହସ୍ତଗତ ହୋଇଯିବ। ସେ ଅନୁସାରେ ଆମେ ତାଙ୍କର ଯେମିତି ସୁରୁଖୁରୁରେ ସବୁକିଛି ହୋଇପାରିବ ଆମେ ନିଶ୍ଚିତ ଦ୍ୱାରା ଆୟୋଜନ କରିବୁ। ଗତଥର ରାଷ୍ଟ୍ରପତି ସର୍କିଟ୍ ହାଉସ୍ରେ ରହିଥିବା ବେଳେ ଚଳିତ ଥର କିନ୍ତୁ ହୋଟେଲ ମେଫେୟାରରେ ରହିବେ। ରାଷ୍ଟ୍ରପତିଙ୍କ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ପାରମ୍ପରିକ ଓଡ଼ିଆ ଖାଦ୍ୟ, ମିଠା, ରସାବଳୀ ଓ ମହାପ୍ରସାଦର ବ୍ୟବସ୍ଥା କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ତି ହେଉଛି।